नमस्कार जय जगन्नाथ आशा करছি ଆପଣ ମାନେ ଭଲ ଥିବେ ଆମେ ବି ଭଲରେ ଅଛୁ। ତ ଆଜି ତ ବର୍ଷା ପାଗରେ କୁଆଡ଼େ ବାହାରକୁ ଯାଇ ହେଉନି ତ ସେମିତି କିଛି ନାହିଁ ଯାହା ଏମିତି ଘରେ ଡେଭଲପ୍ ଟିକେ ଆପଣମାନେ ଦେଖନ୍ତୁ ଆମକୁ ପୁଣି ସପୋର୍ଟ କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କ'ଣ କେମିତି ହେଉଛି। ଏ ସୋରିଷ ଏ ହେଉଛି ଛଚିନ୍ଦ୍ରା ଏଥିରେ ବୁଡ଼ା ହେଇକି ତା ଦେହରେ ହେବ ଡାଲି ବଗରା ହେଇଛି ଟିକେ ଭେଣ୍ଡି ସୋରିଷ ମସଲା ଦେଇକି ହେଇଛି ଆଉ ବ୍ଲର୍ ଆଉଛି ବ୍ଲର୍ ଲାଇଥା ବ୍ଲର୍ ହଁ କ୍ଲିୟର ହେଲା। ଏ ଯେଉଁ ଭେଣ୍ଡି ଆସିଛି ସୋରିଷ ମସଲା ଦିଆହେଇଛି ଭଜା। ଆଚ୍ଛା ତାହେଲେ ଏମିତି ହବ। ନର୍ମାଲ ଖାଦ୍ୟ କିଛି କେମିତି ନାହିଁ ଆଉ ନଣନ୍ଦ ଅଣ୍ଡା ତାଙ୍କ ଘରେ ହେବ ଯଦି ପାଇ ତ ଫ୍ରେଣ୍ଡସ୍ ସରିଗଲାଣି ସବୁ ରୋଷେଇବାସ ଗୋଟେ ପିଲାକୁ ଡାକୁଛି ଧନ ଖାଇବୁ ସ୍କୁଲରୁ ଆସିକି ସେଠି ଖେଳରେ ମାତିଛି ଗାଧୁଆ ପାଧୁଆ ନାହିଁ କିଛି ନାହିଁ ବିଗିଡ଼ିଲି ଦିଟା ସେଇଠୁ ଏଇଟା ଗାଧେଇକି ଆସି ଯାଇ ସେଠି ଖେଳୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ତା ପାଇଁ ଭାତ ବାଢ଼ିକି ଥୋଇଛି ଏଠି ଭାତ ଡାଲି ଛଚିନ୍ଦ୍ରା ଭଜା କାକୁଡ଼ି ସାଲାଡ଼ କିନ୍ତୁ ଗୋଟେ ପିଲାଟାର ଦେଖାନି ବାସନ ଫାସନ ପଡ଼ିଛି ଦେଖନ୍ତୁ ଏଠି କେମିତି ବେଗ୍ ଯେଉଁ ସାର୍ଟ ପ୍ୟାଣ୍ଟ ଫୋପାଡ଼ିଛି। ଆଣିଚଲୁ ଅଣ୍ଡା ଆମ୍ବିଲେଟ୍ କିଏ ଖାଇବ ବା ମାମୁନୁ ଖାଇବ ତମେ ତ ବିଲେଇ ଖାଇବନି ନା ମୋର ମୁଁ ଖାଇବି ନାହିଁ। ଓହୋ ମୁଁ ଖାଇବି ନାହିଁ କି ଦୁଃଖ। ମୋର ହେଇଛି ଭାତ ହେଇଛି ଡାଲି ହେଇଛି ପୋଟଳ ଆଳୁ ଭଜା ହେଇଛି କଖାରୁ ବେସନ ଦେଇକି ବରା ହେଇଛି ତାପରେ ଇଏ ହେଇଛି କଣ ଖାଲୋ ତ ପେଟ ତାଡ଼ିବର ଯୋଉ ସାଲାଡ ହେଇଛି ଓହୋ ହୋ ତାପରେ ଯୋଉ କଣ ସେଟା ଯୋଉ ବଡି ଚୁରା ଓ କଣ କରୁଛ? ଚା କରୁଛ କି ପିଇବ? ଆଚ୍ଛା ପୋଛା ହବ କାଇଁ ଆଜି ବୁଧବାର ହେଇଗଲାଣି ବାର ବି ମନେ ନାହିଁ ଜାଣିଛ ଗୋଟେ କଥା ମୁଁ କାଲି କଲେଜ ଯିବି ଏତେ ଦିନ ପରେ ଶୁଣ ସାଙ୍ଗମାନେ ମୁଁ କାଲିଠୁ କଲେଜ ଯିବି। ଆରେ ହେ କଣ କରୁଛ କି ହାଇ ହଁ ଅନେଇକି ମତେ କେମିତି ରହିଛି ଦେଖୁନା ଖାଇବୁ ମତେ ଖାଇବୁ ଖାଇବୁ ମାନେ कौन खाती होटे ये देखो इधर क्या कर रही है क्या कर रही हो अच्छा अच्छा उपमा उपमा टे करिया खाइबे आज मांकड़ प्रबल आमर जह्नी गछ काकुड़ी गछ केड़े केड़े हेलानी देखंतु फ्रेंड्स देखी दिले केडी केडी थिला एबे केडे केडे हे केडी केडी थिला आपन देखाई थिले एबे केडे केडे हे गेला देसी जात जन्नी गछ एटा कोन काकुड़ी गछ सेटा जन्नी गछ आ आंकटू जेंती बंची की रहइबो दिनसटा आ रखी देबेन प्रबल आम याडे मांकड़ से रखी देबेन जन्नी काकुड़ी एटा किछि रखै आर वर्ष सिम जाइतला नष्ट नष्ट करदेले तेन भल होइतला कति फल होइतला बोल ए वर्ष कोन करबे तो केते मांकड़ बसे हो धन ना दे मांकड़ बड़ा चल रही है सूजी उपमा कौन खाएगा? ओहो बिल्कुल ये क्षीर ये चा ये उपमा आउ ये भाउज सोरिष तेल पियाज भूसंग पत्र कंचा लंका सूजी उपमा अपन मैंने खाइबे जल्दी जल्दी दौड़ी आसे मो घर खाइबे मौन सम्मति लक्षण किसी गोटे गड़बड़ अच्छी जबर गड़बड़ अच्छी मौन सम्मति लक्षण
ସେ ସବୁ କିଛି ନା କିଛି ଚାଲେ ମଉନେ ସମ୍ପତ୍ତି ଲକ୍ଷଣ କିଛି ଗୋଟେ ଗଡ଼ବଡ଼ ଅଛି ଜଣା ପଡୁଛି ମୁହଁରୁ ପଇଲା ଆଉଟି ହଳଦୀ ପଇଲା ତାକୁ ଟିକେ ଭଲ ଲୁଣ ପଡ଼ିଯାଇଛି ଲୁଣ ପଡ଼ିଯାଇଛି ହଳଦୀ ଭଲ ଧୋଇ ଗାଳିଦେବା ତାପରେ ସୁଜି ପକେଇଲେ ଆଉ ଦେଖେଇକି ଆଉ ଚାଲ ଚାଲ ଗୋଟେ ଭାଉଜ କୋଉ କୂଳକୁ ନୁହନ୍ତି କ'ଣ ଗୋଟେ ଗ୍ୟାସ୍ ଟାଙ୍କି ବି ଲଗେଇ ପାରୁନାହାନ୍ତି ଖାଇଦେଉଛୁ କିଲୋ ହେଇଯାଉଛି କୂଳକୁ ତ ନ ଭାବୁଛୁ ନା ମନକୁ ହେଇଯାଉ ଖାଇଦେଉଛ ଆଉ ଗୋଟେ ଗ୍ୟାସ୍ ଟାଙ୍କି ଲଗେଇବେ ପଡ଼ିଶା ଲୋକଙ୍କୁ ଡାକିକି ଗ୍ୟାସ୍ ଟାଙ୍କି ଲଗେଇବେ କ'ଣ କରିବା ଦେଖନ୍ତି ଧରି ବି ଛଡ଼େଇ ପାରୁନାହାନ୍ତି ଏ ଛଡ଼େଇ ଦେଲେ ସେମିତି କହିବନି ଆଉ ଦୁନିଆରେ ଏମିତି କୌଣସି କାମ ନାହିଁ ଯେ ତୁ ଏ ସ୍ତ୍ରୀଟା କରିପାରିବନି ଓହୋ କରିକି ଦେଖେଇଦବ ଆଚ୍ଛା କାର୍ଯ୍ୟରେ ଆଚ୍ଛା ଅଧାରୁ ରହିଛି ସବୁ ଷ୍ଟପ୍ ଇଏ ଚାଲୁନି କି ସେ ଚାଲୁନି କି କିଛି କାମକୁ ନାହିଁ କ'ଣ ବା ଖାଇବାକୁ କହିବନି ଗ୍ୟାସ୍ ଖତମ ପକେଇଛି ଗାଜର ସବୁ ପକେଇ ଘୋଡ଼େଇ ଦେଇଛି ସୁଜି ପକେଇଲା ବେଳେ ଗ୍ୟାସ୍ ଖତମ ତ ଅପେକ୍ଷା କରିବାକୁ ପଡ଼ିବ ଟାଙ୍କି ଫିଟିଂ କଲେ ହିଁ ଯାଇକି ହବ ଆମର ବୁଢ଼ିଆ ଖୁଡ଼ି ଆସିବେ ପକେଇ ତମେ କୋଉ କୂଳକୁ ନୁହେଁ ଆମ ଦିନ ସ୍କ୍ରିନ୍ ଟଣା ହେଇଛି ବର୍ଷା ପାଗରେ ସ୍କ୍ରିନ୍ ଆମର ଏଟା ହେଉଛି ଭିଉ ଆମ ରୁମ୍ର ଏଇଟା ଭିଉ ଆଉ ସେଇଟାକୁ ଅନାନ୍ତୁନି ଯୋଉଟା ଆମ ଭାଉଜ କିଛି କରୁନାହାନ୍ତି କିଛି କରୁଛନ୍ତି ଆଉଥରେ ଖଟରେ ଖାଇ ମଠରେ ଶୁଅ ଆଉ ବାପା ଯୋଉ ଖଟଟା ପକେଇଛି ନା ମୁଁ ସେଠି ଖାଇକି ମଠରେ ଝୁଲୁଛି ଖାଲି ଆଉ କାହିଁ କହୁଛୁ ସେ କଥା ଭଗବାନ ଆଉ ଆରେ ଝୁଲେଇଲା ଭାରି ଫୁଟାଣି ଭାଉଜଙ୍କ ଯୋଉ ଫୁଟାଣିଆ କଥା ନଣନ୍ଦ ମାନେ ଯୋଉ ଫୁଟାଣିଆ କଥା ଗପନ୍ତିନି ତାଙ୍କର ଗେଫିବା ବନ୍ଦ ହେଇଗଲେ ସରିଗଲା ତାଙ୍କର ସବୁ କିଛି ହେଇଗଲେ ସରିଗଲା ମୁଁ ନିଜ ନିତ୍ୟକର୍ମ ନିତ୍ୟ କରେ ଆଉ ଗେଫିବାଟା କରିକି ଦେଲେ ବାବାରେ ଖଣ୍ଡ ପ୍ରଳୟ ସୃଷ୍ଟି ଗ୍ୟାସ୍ ଆଉ ମାନେ ଇଏ ହେଲାନି କାମ କଲାନି ମାନେ ସିଏ ବି ଲଗେଇ ପାରିଲେନି ସିଏ ଆସିଥିଲେ ବାଧ୍ୟ ହେଇକି ଚୁଲିରେ କରୁଛନ୍ତି ସେ ବା ହେଲାନି ତା କ'ଣ ମାନେ ଥାକ ସେଟ୍ ନଉନି କ'ଣ ଗୋଟେ ଅସୁବିଧା ହେଇଛି ବୋଧେ ସେଟ୍ ନଉନି ଆଉ ସେ ଯୋଗୁଁ ସିଏ ଆସି ଚୁଲିରେ କଲେ କ'ଣ କରିବା ଦୁଃଖର ବିଷୟ ବିନା ଗ୍ୟାସ୍ରେ କିଛି ହେଇପାରୁନି ଆଉ ତରକାରୀ ପତ୍ର କ'ଣ ରାତିରେ ହେଇଥାନ୍ତା ଭାଇନା ଆସିଲେ ଦେଖିବେ ଆଉ କରିବେ ଦେଖିବେ ଭାଇନା ଯଦି ହେଇପାରିବ ଆଜ୍ଞା କ'ଣ କହିଲୁ ଆଉ କ'ଣ ମୋବାଇଲ ଦେଖିବୁ କାହିଁକି ଆମେ ତ ଭିଡ଼ିଓ ଭିତରେ ପଶୁଛୁ ତତେ କାହିଁ ମୋବାଇଲ ଦେବୁ